He is a prolific writer in English and wrote a number of books such as The Discovery of India, Glimpses of World History and his autobiography Toward Freedom. ସେ ଅନେକ ଗୁଡ଼ିଏ ଲେଖା ଲେଖିଥିଲେ ଯେମିତିକି ଡିସ୍କଭରି ଅଫ୍ ଇଣ୍ଡିଆ, ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି and his autobiography ଏବଂ ତାଙ୍କ ଆତ୍ମଜୀବନୀରେ ଲେଖିଥିଲେ Toward Freedom. Then Unit 1 Warm up. Childhood is an excerpt from Nehru's autobiography. Excerpt means ଉଦ୍ଧୃତାଂଶ. Childhood ଉଦ୍ଧୃତାଂଶଟି ନେହେରୁଙ୍କର ଆତ୍ମଜୀବନୀରୁ ଆସିଛି. Read the following unit of the text and acquaint yourself with how Nehru felt about the presence of Englishmen. English ମାନେ अंग्रेजମାନେ. Englishmen ମାନେ अंग्रेजମାନେ in India during his childhood. My childhood was thus a sheltered and uneventful one. Uneventful means boring. और sheltered means protected. ମୋ ଛୋଟ ବେଳର ଜୀବନ ସୁରକ୍ଷିତ ଥିଲା ଏବଂ ବୋରିଂ ଥିଲା, କିଛି ଇଭେଣ୍ଟ ଘଟିନଥିଲା. I listened to the grown up talk of my cousins. ମୁଁ ମୋର ଭାଇ ଭଉଣୀଙ୍କ ଠାରୁ ବଡ଼ମାନଙ୍କର କଥା, grown up talk ମାନେ ବଡ଼ମାନଙ୍କର କଥା ଶୁଣୁଥିଲି. Without always understanding all of it. ମୁଁ ମୋର ଭାଇ ଭଉଣୀମାନଙ୍କ ଠାରୁ ମୁଁ ବଡ଼ମାନଙ୍କର କଥା ଶୁଣୁଥିଲି ମୋ ଭାଇ ଭଉଣୀମାନଙ୍କ ଠାରୁ ଏବଂ ସବୁବେଳେ ଏସବୁ ବୁଝିପାରୁନଥିଲି କିନ୍ତୁ ମୁଁ ଶୁଣୁଥିଲି. Often his talk related to the overbearing character and insulting manner of the English people, as well as Eurasian ମାନେ Europe people, towards Indians and how it was the duty of every Indian to stand up to this and not to tolerate it. Often this talk related to overbearing character and insulting manner of English people. बेले बेले से कथाबार्ता को ऊपर चलଥାଏ, बेले बेले इंग्लिश पीपल मानक ऊपर कथा चलଥାଏ. तांकर ओभरबियरिंग कैरेक्टर और इंसल्टिंग मैनर. ओभरबियरिंग कैरेक्टर होची कर्तृत्व जाहिर करिवार व्यवहार एवं अपमान करिवार व्यवहार एवं अपमानित करिवार व्यवहार ऊपर आलोचना चलଥାଏ. as well as एमिति कि यूरेशियन मानक मध्यरे एमिति as well as यूरेशियन मानकर एमिति कि यूरेशियन मानकर मध्य overbearing character और insulting manner विषय रे आलोचना होता है. Towards Indian and how it was the duty of every Indian and एवं how it was the duty of every Indian to stand up this and not to tolerate it. ଏବଂ ଲୋକମାନେ ପ୍ରତ୍ୟେକ ଭାରତୀୟ ମାନେ କିପରି ଏଥିପାଇଁ ଠିଆ ହେବା ଉଚିତ ଏବଂ ଏହାକୁ ନ ସହିବା ଉଚିତ ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଥିଲା. Instances means cases ବା ମାମଲା. Instances of conflict between the rulers and ruled. Instances means ମାମଲା, conflict ମାନେ difference ବା ପାର୍ଥକ୍ୟ. ଯେଉଁମାନେ ଶାସିତ, ରୁଲର ହେଉଛନ୍ତି ଶାସକ, ଶାସକ ଏବଂ ଶାସିତଙ୍କ ମଧ୍ୟ ଭିତରେ ଏହି ପାର୍ଥକ୍ୟ ବିଷୟରେ ମଧ୍ୟ ଆଲୋଚନା ହେଉଥିଲା. ଶାସିତମାନଙ୍କ ଭିତରେ ଶାସକ ଏବଂ ଶାସିତମାନଙ୍କ ଭିତରେ ପାର୍ଥକ୍ୟ, ତାଙ୍କ ଭିତରେ ଅନ୍ତରପନ୍ତର ଯେଉଁ ଘଟଣା ଘଟୁଥିଲା ଏସବୁ ଭିତରେ ଡିସ୍କସ୍ ହେବାଟା ସାଧାରଣ ଘଟଣା ଥିଲା. It was a notorious fact. Notorious means ଦୁଷ୍କର୍ମ. That ଯେତେବେଳେ ଇଂଲିଶ ମ୍ୟାନ୍ ମାନଙ୍କ ଭିତରୁ ମାନେ ଇଂରେଜ ମାନଙ୍କ ମଧ୍ୟରୁ କେହି ଜଣେ ଯଦି ଇଂରେଜ ମାନଙ୍କ ଭିତରୁ ଯଦି କେହି ଜଣେ ଦୁଷ୍କର୍ମ କଲା କିମ୍ବା କୌଣସି ଇଣ୍ଡିଆନ ଲୋକଙ୍କୁ ବା ଭାରତୀୟ ଲୋକଙ୍କୁ ମାରି ଦେଉଥିଲା ତାହେଲେ ସେଥିପାଇଁ କିଛି ଆକ୍ସନ ନିଆଯାଉନଥିଲା. ଇନ୍ ରେଲୱେ ଟ୍ରେନ୍ସ ଏମିତିକି ରେଲୱେ ଟ୍ରେନରେ ମଧ୍ୟ କମ୍ପାର୍ଟମେଣ୍ଟସ୍ ୱେଆର୍ ରିଜର୍ଭଡ୍ ଫର୍ ୟୁରୋପିଆନ୍ସ. ଏମିତିକି ଟ୍ରେନ୍ ମାନଙ୍କ ରେଲୱେ ଷ୍ଟେସନରେ ମଧ୍ୟ ରେଲୱେ ଟ୍ରେନ୍ ମାନଙ୍କରେ ମଧ୍ୟ ପ୍ରତ୍ୟେକ ବଗି କମ୍ପାର୍ଟମେଣ୍ଟ ମାନେ ବଗି ଗୁଡ଼ିକ ମଧ୍ୟ ୟୁରୋପିଆନ ମାନଙ୍କ ପାଇଁ ରିଜର୍ଭ ହେଇକି ରହୁଥିଲା ଆଉ ତାଙ୍କୁ ଓଡ଼ିଆ ମାନଙ୍କୁ ମଧ୍ୟ ତାଙ୍କୁ ଏଣ୍ଟ୍ରି କରାଯାଉନଥିଲା. In the railway trains, compartments were reserved for Europeans and however crowded the train might be, and they were used to be terribly crowded, no Indians was allowed to travel in them, even though they were empty. In railway trains, railway train no boggy gudiko in railway train ne boggy gudiko reserve ହେଇକି ଥାଏ ୟୁରୋପିଆନ ମାନଙ୍କ ପାଇଁ, and however crowded the train might be, ତ ଟ୍ରେନଟା ଯେତେ ବି ଭିଡ଼ ଥାଉ ନା କାହିଁକି, and they were used to terribly crowded, no Indian was allowed to travel in them. ବଗି ଗୁଡ଼ିକ ଯେତେ ଭିଡ଼ ଥାଉ ନା କାହିଁକି କୌଣସି ବି ଇଣ୍ଡିଆନକୁ ଆଲାଉ କରାଯାଉନଥିଲା. ରିଜର୍ଭ ମାନେ ୟୁରୋପିଆନ ମାନଙ୍କ ପାଇଁ ଯେଉଁ ସେଠି ରିଜର୍ଭ ହେଇକି ଥିଲା, ଟ୍ରେନ ଯେତେ ଭିଡ଼ ହେଇଥିଲେ ମଧ୍ୟ କୌଣସି ବି ଇଣ୍ଡିଆନ ମାନଙ୍କୁ ସେ ବଗିରେ ବସିବାକୁ ଆଲାଉ କରାଯାଉନଥିଲା.
Even though they were empty, ସେଟା ଖାଲି though they were empty, ସେ ବଗି ଖାଲି ପଡ଼ିଥିଲେ ମଧ୍ୟ ସେଥିରେ ଆଲାଉ କରାଯାଉନଥିଲା ଇଣ୍ଡିଆନକୁ। ମୁଁ ଏଇ ଲାଇନ୍ Even an unreserved compartment would be taken possession of by an Englishman, and he would not allow any Indian to enter it. Possession ମାନେ ମାଲିକାନା। ଏମିତି କି ଯଦି ଅନରିଜର୍ଭ ବଗି ଗୁଡ଼ିକ ଭିତରେ କୌଣସି ବି ଇଂଲିଶ ମ୍ୟାନ୍ ଯଦି ନିଜର ମାଲିକାନା ଜାହିର କରୁଥିଲା ତ ସେଠାରେ ମଧ୍ୟ ତାର ହୁକୁମ ଚାଲୁଥିଲା, ମାନେ ତା ଇଚ୍ଛା ଅନୁସାରେ କାମ ହଉଥିଲା, ଆଉ ସେ କୌଣସି ଇଣ୍ଡିଆନ ମାନଙ୍କୁ ଆଲାଉ କରୁନଥିଲା ସେ ବଗିକୁ। Benches and chairs were also reserved for Europeans in public parks and other places. ବେଞ୍ଚ ଚେୟାର ଗୁଡ଼ିକ ମଧ୍ୟ ୟୁରୋପିଆନ ମାନଙ୍କ ପାଇଁ ରିଜର୍ଭ ହେଇକି ରହୁଥିଲା। ପବ୍ଲିକ ପାର୍କ ବି ହଉନା କାହିଁକି ସେଠାରେ ମଧ୍ୟ ପବ୍ଲିକ ପାର୍କ କି ଅନ୍ୟ ଯେକୌଣସି ସ୍ଥାନରେ ମଧ୍ୟ ୟୁରୋପିଆନ ମାନଙ୍କ ପାଇଁ ବେଞ୍ଚ ଆଉ ଚେୟାର ଗୁଡ଼ିକ ରିଜର୍ଭ ହେଇକି ରହୁଥିଲା। I was filled with resentment against the alien rulers of my country who misbehaved in this manner, and whenever an Indian hit back, I was glad. Resentment ହଉଛି anger, ତ alien ମାନେ ହଉଛି foreigner, alien rulers ହଉଛନ୍ତି foreigner rulers, ତ ସେ କହୁଛନ୍ତି କୌଣସି ତ ନେହେରୁ କହୁଛନ୍ତି ଯେ ମୁଁ ଏଇ ଏଲିଏନ ରୁଲର ମାନଙ୍କର ଏଗେନ୍ଷ୍ଟରେ ଥିଲି ଏବଂ ତାଙ୍କର ଏସବୁ ଯୋଉ ବ୍ୟବହାରକୁ ଦେଖି ମୋତେ ବହୁତ କ୍ରୋଧ ଆସୁଥିଲା, ଆଉ ମୁଁ And whenever an Indian hit back, I was glad. ଯେତେବେଳେ କୌଣସି ଇଣ୍ଡିଆନ ତାଙ୍କର ପ୍ରତିରୋଧୀ ମାନେ ଯେତେବେଳେ କୌଣସି ଇଣ୍ଡିଆନ ଏହାକୁ ହିଟ୍ ବ୍ୟାକ୍ କରୁଥିଲା, ମାନେ ଯଦି କି ଯଦି କିଏ ତ ଯଦି କୌଣସି ଇଣ୍ଡିଆନ ଏହାର ପ୍ରତିରୋଧ କରୁଥିଲା କିମ୍ବା ଏହାର ପ୍ରତିରୋଧ କରି ତା ବିପରୀତ ଆକ୍ସନ ନେଉଥିଲା, ତାହେଲେ ସେ ବହୁତ ଖୁସି ହେଇଯାଉଥିଲେ। Not infrequently, one of my cousin or one of their friends became personally involved in individual encounters, and then of course we all got very excited over it. ବେଳେବେଳେ କ'ଣ ହଉଥିଲା ନା, ମୋର କେହି ସମ୍ପର୍କୀୟ ଭାଇ କିମ୍ବା ମୋ ଭାଇର ସାଙ୍ଗମାନଙ୍କ ଭିତରୁ କେହି ଜଣେ ପର୍ସନାଲି ଇନଭଲ୍ଭ ହେଇଯାଉଥିଲେ ଏଇ ଯୋଉ ଝଗଡ଼ାରେ, ଆଉ ଏଇ ବିଷୟରେ ଜାଣିବା ପାଇଁ ଆମେ ମାନେ ବହୁତ ଏକ୍ସାଇଟେଡ୍ ଥାଉ। One of the cousin was the strong man of the family, and he loved to pick a quarrel with an Englishman, or more frequently with Eurasian. ସେ କହୁଛନ୍ତି ଯେ ମୋର ଯୋଉ କଜିନ୍ ଥିଲା, ସେ କଜିନ୍ ମାନଙ୍କ ଭିତରୁ ଜଣେ ଭାଇ ଥିଲା ଯିଏକି ବହୁତ ଷ୍ଟ୍ରଙ୍ଗ ଥିଲା, ଆଉ ସେ କ୍ୱାରେଲ କରିବା ପାଇଁ ପସନ୍ଦ କରୁଥିଲା ଇଂଲିଶ ଲୋକମାନଙ୍କ ପାଇଁ। ଅଂଗ୍ରେଜ ଲୋକମାନଙ୍କ ସହିତ ସେ କ୍ୱାରେଲ କରିବା ପାଇଁ ଝଗଡ଼ା କରିବାକୁ ପସନ୍ଦ କରୁଥିଲା। କେବଳ ଇଂଲିଶ ନୁହେଁ, କେବଳ ଇଂରେଜ ମାନେ ନୁହେଁ, ଏବଂ ୟୁରୋପିଆନ ମାନଙ୍କ ସହିତ ମଧ୍ୟ ସେ ଝଗଡ଼ା କରିବାକୁ ଅଧିକ ପସନ୍ଦ କରୁଥିଲା। Who perhaps to show off their oneness ହଉଛି ଏକକିତ୍ୱ, with the ruling race were often even more offensive than the English official or merchant. Offensive ହଉଛି ରୁଡ୍, ଇଂଲିଶ ଅଫିସିଆଲ ହଉଛନ୍ତି ସରକାରୀ କର୍ମଚାରୀ, ଆଉ ମର୍ଚାଣ୍ଟ ହଉଛି ବଣିକ। ତ ସେ କହୁଛନ୍ତି ତାଙ୍କର ତାଙ୍କର ଯିଏ ସମ୍ପର୍କୀୟ ଭାଇ ଥିଲେ, ସେ ଇଂରେଜ ମାନଙ୍କ ସହିତ ଏବଂ ୟୁରୋପିଆନ ମାନଙ୍କ ସହିତ ଝଗଡ଼ା କରିବାକୁ ବହୁତ ପସନ୍ଦ କରୁଥିଲେ। କିଛି କଥା ନଥିଲେ ବି ସେ ଉପରେ ପଡ଼ି ଝଗଡ଼ା କରିଦଉଥିଲେ, କ'ଣ ନା କ'ଣ କଥା କହିକି ସେ ଝଗଡ଼ା କରୁଥିଲେ। Even more offensive than the English official or merchant, ଏମିତିକି ସେ ଇଂରେଜ କର୍ମଚାରୀ ଓ ବଣିକ ମାନଙ୍କ ଠାରୁ ମଧ୍ୟ ଅଧିକ ରୁଡ୍ ହେଇଯାଉଥିଲେ। Such quarrels took place especially during railway journeys. এই ସବୁ ଘଟଣା ଅଧିକ ରେଲୱେ ଜର୍ଣ୍ଣି ସମୟରେ ହଉଥିଲା। Much as I began to resent the presence and behavior of the alien rulers, I had no feeling whatever so far as I can remember against individual Englishmen. ସେ କହୁଛନ୍ତି ରିସେଣ୍ଟ ମାନେ ହଉଛି ଆଙ୍ଗର। ନେହେରୁ କହୁଛନ୍ତି ଅଂଗ୍ରେଜ ମାନଙ୍କର ବ୍ୟବହାର ଏବଂ ତାଙ୍କର ପ୍ରେଜେନ୍ସ ମାନେ ଉପସ୍ଥିତି, ତ ଏଠାରେ ହଉଛି ତାଙ୍କର କର୍ତ୍ତୃତ୍ୱ ଜାହିର କରିବାର, ଏସବୁ ବ୍ୟବହାର ପାଇଁ ତାଙ୍କର ଅଧିକ ରାଗ ଆସୁଥିଲା। ମାନେ ଇଂରେଜ ମାନଙ୍କର କର୍ତ୍ତୃତ୍ୱ ଜାହିର କରିବା ଏବଂ ତାଙ୍କ ବ୍ୟବହାର ପାଇଁ ତାଙ୍କର ଅଧିକ କ୍ରୋଧ ଆସୁଥିଲା, କିନ୍ତୁ ଇଣ୍ଡିଭିଜୁଆଲ ଅଂଗ୍ରେଜ ମାନଙ୍କ ପାଇଁ ମାନେ କୌଣସି ଅଂଗ୍ରେଜର ଲୋକଙ୍କୁ ସେ ଘୃଣା କରୁନଥିଲେ କିମ୍ବା ତାଙ୍କର କୌଣସି ଫିଲିଙ୍ଗସ୍ ଆସୁନଥିଲା। କୌଣସି ଇଣ୍ଡିଭିଜୁଆଲ ଇଂଲିଶ ମ୍ୟାନ ପାଇଁ ତାଙ୍କର କୌଣସି କ୍ରୋଧ ନଥିଲା, କିନ୍ତୁ ସେ ଇଂରେଜ ମାନଙ୍କର ଯୋଉ କର୍ତ୍ତୃତ୍ୱ ଜାହିର କରିବା, ତାଙ୍କର ଉପସ୍ଥିତି ଏବଂ ତାଙ୍କର ବ୍ୟବହାରକୁ ଦେଖି ସେ ବହୁତ ଜୋରରେ କ୍ରୋଧିତ ହଉଥିଲେ।
I had heard English governess, and occasionally I saw English friends of my father's visiting him. ଇଂଲିଶ ଗଭର୍ଣ୍ଣେସ୍ ହେଉଛନ୍ତି ଜଣେ ଅଂଗ୍ରେଜର ଶିକ୍ଷୟିତ୍ରୀ। ତ ଇଂଲିଶ ଜଣେ ଅଂଗ୍ରେଜ ମହିଳା ଯିଏକି ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। ଏହି ଯେଉଁ ଅଂଗ୍ରେଜ ଶିକ୍ଷୟିତ୍ରୀ ତ ସେ ନେହେରୁଙ୍କ ଘରେ ରହିକି ତାଙ୍କୁ ପଢ଼ଉଥିଲେ। ତ ସେ କହୁଛନ୍ତି ଯେ ମୋର ବି ଜଣେ ଅଂଗ୍ରେଜ ଶିକ୍ଷୟିତ୍ରୀ ଥିଲେ ଆଣ୍ଡ ଆଇ ସ ଏବଂ ବେଳେବେଳେ ମୁଁ ଦେଖିଛି ଆଣ୍ଡ ଅକେଜନାଲି ଆଇ ସ ଏବଂ ବେଳେବେଳେ ମୁଁ ଦେଖିଛି ମୋ ବାପାଙ୍କର ଅଂଗ୍ରେଜ ଫ୍ରେଣ୍ଡମାନଙ୍କୁ ଏବଂ ସେ ସେମାନଙ୍କର ବହୁତ ପ୍ରଶଂସା ମଧ୍ୟ କରୁଥିଲେ। In my heart ମୋ ହୃଦୟରେ I rather admit the English ମୋ ହୃଦୟରେ ଇଂରାଜୀ ପ୍ରତି ମୋର ପ୍ରଶଂସା ଅଛି। ମୋ ହୃଦୟରେ ଇଂଲିଶ ପ୍ରତି ଭଲ ପାଇବା ଏବଂ ପ୍ରଶଂସା ଅଛି। ତ ପିଲାମାନେ ଆମର ଆଜି ଫାର୍ଷ୍ଟ ୟୁନିଟ୍ ସରିଗଲା। ତ ନେକ୍ସଟ କ୍ଲାସରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାର ଲାଇକ୍ କର ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ।